ପେସେଣ୍ଟ ବାରଣ୍ଡାରେ କାହିଁ ଶୋଇବ? କଟକ ମେଡ଼ିକାଲ ବଡ଼ ମେଡ଼ିକାଲ, ଓଡ଼ିଶାର ବଡ଼ ମେଡ଼ିକାଲ, ପେସେଣ୍ଟ ବାରଣ୍ଡାରେ କାହିଁ ଶୋଇବ? ବେଡ୍ କାହିଁ ନାହିଁ? କଟକ ମେଡ଼ିକାଲରେ ବେଡ୍ କାହିଁ ନାହିଁ? ବ୍ଲଡ୍ ବ୍ୟାଙ୍କ, ବ୍ଲଡ୍ ବ୍ୟାଙ୍କରେ ବ୍ଲଡ୍ କାହିଁ ନାହିଁ? ବ୍ଲଡ୍ ବ୍ୟାଙ୍କ ସାମ୍ନାରେ ଦଲାଲ କାହିଁ ବୁଲୁଛନ୍ତି? ଦଲାଲ ବାଲାଙ୍କ ପାଖରେ ବ୍ଲଡ୍ ଅଛି, ବ୍ଲଡ୍ ବ୍ୟାଙ୍କରେ ବ୍ଲଡ୍ ନାହିଁ। ଏ ମୋର ଗୋଟିଏ ପ୍ରଶ୍ନ, ଏ ଦଲାଲମାନଙ୍କ ପାଖରେ ବ୍ଲଡ୍ କେଉଁଠି ଆସିଲା? ଏମାନଙ୍କ ପାଖରେ ବ୍ଲଡ୍ ଅଛି, ଆପଣଙ୍କ ପାଖରେ ବ୍ଲଡ୍ ନାହିଁ। ଆପଣ ଯେଉଁ ହଜାର ହଜାର ୟୁନିଟ୍ ବ୍ଲଡ୍ କଲେକ୍ସନ୍ ହେଉଛି, ସେ ବ୍ଲଡ୍ ଯାଉଛି କୁଆଡ଼େ? ଦଲାଲମାନଙ୍କ ପାଖରେ ବ୍ଲଡ୍ ଅଛି, ଆପଣ ବ୍ଲଡ୍ ନାହିଁ। ଜଣେ ଅସହାୟ ପେସେଣ୍ଟ ଆସୁଛି କେଉଁଠୁ, କେଉଁ ତାଳଚେର, ଅନୁଗୁଳ, ଢେଙ୍କାନାଳରୁ ଆସୁଛି କି ସମ୍ବଲପୁରରୁ ଆସୁଛି, ଆପଣ ତାକୁ କହୁଛନ୍ତି ଡୋନର ନେଇକି ଆସ, ବ୍ଲଡ୍ ନେବ, ନହେଲେ ବ୍ଲଡ୍ ନାହିଁ। ମାନେ ଡୋନର ସିଏ ଦେଲେ ଆପଣ ବ୍ଲଡ୍ ଦେବେ, ନହେଲେ ଆପଣ ବ୍ଲଡ୍ ଦେବେନି। ଆଉ ତାହେଲେ ଏ ବ୍ଲଡ୍ ସବୁ ଯାଉଛି କୁଆଡ଼େ? ସେ ଲୋକଟି ବ୍ଲଡ୍ ମାନେ ଡୋନର ଆଣିବ କେଉଁଠି? ଆପଣ କୁହନ୍ତୁ, ଆପଣ କୁହନ୍ତୁ। ଲୋକ ଡୋନର ସମ୍ବଲପୁର ଏକୁଟିଆ ଆସିଛି, ସେ ଡୋନର ଆଣିବ କେଉଁଠୁ? ଡୋନର ସେ କେଉଁଠୁ ଆଣିବ? କଟକ ସହରରେ ତ ସେ ଅଚିହ୍ନା ଲୋକ, ସେ କେଉଁଠୁ ଡୋନର ନେଇକି ଆସିବ? ମାନେ ଦଲାଲ ମାନଙ୍କ ପାଖରେ ବ୍ଲଡ୍ ଅଛି, କିନ୍ତୁ ଆପଣଙ୍କ ପାଖରେ ବ୍ଲଡ୍ ନାହିଁ। ଆପଣ ତାକୁ କହିବେ ଡୋନର ନେଇକି ଆସ, ବ୍ଲଡ୍ ନେବ, ନହେଲେ ବ୍ଲଡ୍ ନାହିଁ। ଏଇଟା ବଢ଼ିଆ ଚାଲିଛି ଏଠି ବେପାର। ଆଉ ଏଇଟା ବଢ଼ିଆ ବେପାର ଚାଲିଛି ଏଠି, ଆଉ ବିଶ୍ୱସ୍ତରୀୟ ସେବା। ଆଉ ଅଲ୍ଟ୍ରାସାଉଣ୍ଡ, ଆପଣ ଅଲ୍ଟ୍ରାସାଉଣ୍ଡ ପାଇଁ 22 ଦିନ, 25 ଦିନ, ମାସେ, ଇଏ କ'ଣ ଚାଲିଛି? ତ ପେସେଣ୍ଟ ତ ଆସିଲା, ଆପଣ ଅଲ୍ଟ୍ରାସାଉଣ୍ଡ କରିବେ। ଓ ଆପଣ 22 25 ଦିନ ଦେଲେ ସେ ବାଧ୍ୟ ହେଇକି ପ୍ରାଇଭେଟ୍ ଯିବ। ଓହୋ, ଆଚ୍ଛା ଆଚ୍ଛା, ଓ ପ୍ରାଇଭେଟ୍ ବାହାର ସେମାନେ ସେ ଠିକ୍ କଥା ଆଲୋଚନା କରୁଛନ୍ତି। ଆଉ ହେଲା ମାଲପାଣି ପରସେଣ୍ଟ କାରବାର ଚାଲିଛି। ଆଉ ବାହାର ଲୋକମାନେ ଠିକ୍ କଥା କହୁଛନ୍ତି। ଆଉ ବାହାର ଲୋକମାନେ କହୁଛନ୍ତି ମେଡ଼ିକାଲ ଭିତରେ ପରସେଣ୍ଟ କାରବାର ଚାଲିଛି, ବାଧ୍ୟ ହେଇକି ସେମାନେ ବାହାରେ ଗଲେ ବାହାରୁ 2 ପଇସା ଆସିବ। ଏ ବଢ଼ିଆ ବେପାର ଚାଲିଛି। ଆଉ ଯାହା ଆମେମାନେ ଡାଉଟ୍ କରୁଥିଲୁ, ସେ ମାନେ ଯାହା ବାହାର ଲୋକ କହୁଥିଲେ, ସେ ଠିକ୍ କଥା କହୁଥିଲେ। ଆଉ ଯାହା ଡାଉଟ୍ ଆମେମାନେ କରୁଥିଲୁ, ସେୟା ଠିକ୍ କଥା। ଆଉ ଆପଣମାନେ କାହିଁକି, ଆପଣମାନେ କାହିଁକି 22 25 ଦିନ ଟାଇମ୍ ଦେଉଛନ୍ତି? ଆଉ ସାଙ୍ଗେ ସାଙ୍ଗେ ଆପଣ ତାଙ୍କୁ ଇଏ କରୁନାହାନ୍ତି, ଅଲ୍ଟ୍ରାସାଉଣ୍ଡ କରୁନାହାନ୍ତି? ମାନେ ପ୍ରାଇଭେଟକୁ ଯିବେ, ଟଙ୍କା ଦେଲେ ବଢ଼ିଆ। ଆଉ ଲୋକମାନେ ଠିକ୍ ଆଲୋଚନା କରୁଛନ୍ତି ତାଙ୍କ ନାଁରେ। ଆଉ ବ୍ଲଡ୍ ବ୍ୟାଙ୍କରେ ବ୍ଲଡ୍ କାହିଁକି ନାହିଁ? ହଜାର ହଜାର ୟୁନିଟ୍ କଲେକ୍ସନ୍ ହେଉଛି, ତୁମେ କହୁଛ ଡୋନର ନେଇକି ଆସ, ବ୍ଲଡ୍ ଦିଆଯିବ, ନହେଲେ ବ୍ଲଡ୍ ନାହିଁ। ସେ ଲୋକଟି ବୁଲି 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 ଡୋନର ଖୋଜୁଛି। ସେ ତାକୁ, ସେ ଅଚିହ୍ନା ଲୋକ, ତାକୁ କିଏ ଯାଇକି ଡୋନର ଯାଇକି ବ୍ଲଡ୍ ଦେବ ତାକୁ? ବଢ଼ିଆ ଲୋକମାନେ ଆପଣ ହଳଉଛନ୍ତି। ଆଉ ଗୋଟେ ବିଶ୍ୱସ୍ତରୀୟ ମେଡ଼ିକାଲ, ବିଶ୍ୱସ୍ତରୀୟ ସେବା ଆପଣ ଦେଉଛନ୍ତି। ଆଉ ଏଇଟା ଆପଣ ବିଶ୍ୱସ୍ତରୀୟ ସେବା? ଆଉ ଲୋକମାନଙ୍କୁ ସେବା ଏଇଭଳିଆ କରାଯାଏ? ଗୋଟେ ମେଡ଼ିକାଲ, ଗୋଟେ ସେବା ସ୍ଥାନ ଏଟା। ଆପଣମାନେ ଏଇଠି କ'ଣ କ'ଣ ଚଲେଇଛନ୍ତି ଏଠି? ମୁଖ୍ୟମନ୍ତ୍ରୀ କେତେ ଚେଷ୍ଟା କରୁଛନ୍ତି ବିଶ୍ୱସ୍ତରୀୟ ମେଡ଼ିକାଲ ହେବ, ଲୋକମାନେ ସେବା ପାଇବେ। ଆପଣ ମୁଖ୍ୟମନ୍ତ୍ରୀକୁ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାନେ ଯାହା ସ୍ୱପ୍ନକୁ ଆପଣ ଧୂଳିସାତ କରିଦେଉଛନ୍ତି। ଧନ୍ୟ ତ ମୁଁ କହିବ। ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି ଏଠି। ଆପଣ ମାନେ ଆପଣ ସେ ପଇସା ଗୁଡ଼ାକ ସବୁ ପାଣିରେ ମାନେ ଉଡ଼େଇ ଇଏ କରିଦେଉଛନ୍ତି ସବୁ ଆପଣ। ଧନ୍ୟ ଆପଣଙ୍କୁ କହିବ। ଏ ପଇସା ସବୁ ମାନେ କ'ଣ? ଆପଣଙ୍କ ଉଦ୍ଦେଶ୍ୟ କ'ଣ? ଏଇଭଳିଆ ପଇସା ଆମର ଟଙ୍କା ଦରକାର। 22 ଦିନ, 25 ଦିନ ଆମେ ଅଲ୍ଟ୍ରାସାଉଣ୍ଡ ଟାଇମ୍ ଦେବୁ। ବ୍ଲଡ୍ ମାନେ ଦଲାଲ ମାନେ ବ୍ଲଡ୍ ବିକିବେ ବାହାରେ। ଆରେ ଦଲାଲ ମାନେ ବ୍ଲଡ୍ ଆଣୁଛନ୍ତି କେଉଁଠୁ? ଏ ଲୋକମାନେ ଦଲାଲ, ଏ ଲୋକମାନେ ଯେଉଁ ଦଲାଲ, ଯେଉଁ ଦଲାଲ ମାନେ ବୁଲୁଛନ୍ତି, ଏମାନେ କେଉଁଠୁ ବ୍ଲଡ୍ ଆଣୁଛନ୍ତି? ମେଡ଼ିକାଲ ଭିତରେ ତ ବ୍ଲଡ୍ ନାହିଁ, ଏ ଦଲାଲ ମାନଙ୍କ ପାଖରେ ବ୍ଲଡ୍ ଆସିଲା କେଉଁଠୁ? ଆରେ କ'ଣ ଚାଲିଛି କିଛି ବୁଝି ହେଉନି କିଛି ଏଠି। ଏଠି ସେବା ନା କ'ଣ ଚାଲିଛି ଏଠି? ଏଇଟା ବଡ଼ ମେଡ଼ିକାଲ ନା ଆଉ କ'ଣ? ଗୋଟେ ବିଶ୍ୱସ୍ତରୀୟ ମେଡ଼ିକାଲକୁ ଆପଣ ଏଇଭଳିଆ କରି ରଖିଛନ୍ତି? ଆପଣ ମେଡ଼ିକାଲକୁ ଏଇଭଳି ପରିଚାଳନା କରୁଛନ୍ତି? ମେଡ଼ିକାଲଟା ଏଇଭଳିଆ ପରିଚାଳନା ହୁଏ? ସେ ବାଟ ମୁହଁରେ ଆପଣ ଜଗିବେ, ସିକ୍ୟୁରିଟି ଲୋକଙ୍କୁ ବାଡ଼େଇବ, ଏଠି କ'ଣ ଚାଲିଛି? ଗୋଟେ ପେସେଣ୍ଟ ନେଇ ଯାଉଥିବ, ସିକ୍ୟୁରିଟି ତାକୁ ବାଡ଼ାବାଡ଼ି କରିବ। ଆପଣଙ୍କ ନିଜ ଲୋକ ଯିଏ ଯିବ, ସେ କାର୍ ନେଇ ପଶିଯିବ, ବାଇକ୍ ନେଇ ପଶିଯିବ, ଆପଣ ଚିହ୍ନା ଲୋକ। ଆଉ ବାକି ଯିଏ ଯେଉଁ ଯେଉଁ ପେସେଣ୍ଟଟା ଯିବ, ଯଦି ଯଦି ପେସେଣ୍ଟ ନେଇ ଯାଉଥିବ ବି, ତାକୁ ଆପଣ ବାଡ଼େଇବେ, ମାରିବେ। ଏ କ'ଣ ଚାଲିଛି? ଏଇଟା ବିଶ୍ୱସ୍ତରୀୟ ସେବା? କଟକ ମେଡ଼ିକାଲ ଏଇଟା ବିଶ୍ୱସ୍ତରୀୟ ସେବା ଏଇଟା? ମୁଖ୍ୟମନ୍ତ୍ରୀ କେତେ ଚେଷ୍ଟା କରୁଛନ୍ତି ବିଶ୍ୱସ୍ତରୀୟ ମେଡ଼ିକାଲ ହଉ ବୋଲି, ଆପଣ ଏଇଭଳିଆ କରିବେ? ସିକ୍ୟୁରିଟି ମାନେ ଲୋକଙ୍କୁ ବାଡ଼େଇବେ, ପେସେଣ୍ଟକୁ ବାଡ଼େଇବେ। ସେଠି ବ୍ଲଡ଼ ନାହିଁ, ବାରଣ୍ଡାରେ ଲୋକ ଶୋଉଛନ୍ତି। ଅଲ୍ଟ୍ରାସାଉଣ୍ଡ ପାଇଁ 22 ଦିନ, 25 ଦିନ, ମାସେ, ଦେଢ଼ ମାସେ। ଲୋକମାନେ ବାହାରେ କହି ବୁଲୁଛନ୍ତି, ଏଠି ପରସେଣ୍ଟ ବେପାର ଚାଲିଛି। ଏଠି କ'ଣ ଚାଲିଛି? ଏଇଟା ବଡ଼ ମେଡ଼ିକାଲ ନା କ'ଣ ଏଇଟା? ଓଡ଼ିଶାର ବଡ଼ ମେଡ଼ିକାଲ ପରା ଏଇଟା। ଏଇଟା କ'ଣ ତମ ନିଜର ପୈତୃକ ସମ୍ପତ୍ତି ଭାବିଦେଲଣି କି? ମୁଖ୍ୟମନ୍ତ୍ରୀ ମୁଁ ଅନୁରୋଧ, ମୋର ଅନୁରୋଧ ମୋର ମୁଖ୍ୟମନ୍ତ୍ରୀଙ୍କୁ, ଏ ଯେ ମେଡ଼ିକାଲ ଯେ ପରିଚାଳନା କରୁଛନ୍ତି, ତାଙ୍କୁ ଯଥାଶୀଘ୍ର ବାହାର କରନ୍ତୁ। ଏଭଳି ଅସାଧୁ ବ୍ୟକ୍ତିଙ୍କୁ ରଖନ୍ତୁ ନାହିଁ। ଆପଣ ଯେଉଁ ବିଶ୍ୱସ୍ତରୀୟ ସେବା ଯୋଗାଇ ଦେବା ପାଇଁ ଆପଣ ଯେଉଁ ଯୋଜନା କରିଛନ୍ତି, ଆପଣ ସେ ଯୋଜନା ଫେଲ୍ ମାରିଯିବ। ଏଭଳିଆ ଅସାଧୁ ବ୍ୟକ୍ତିଙ୍କୁ ଜଲ୍ଦି ମେଡ଼ିକାଲରୁ ବାହାର କରନ୍ତୁ। ଆପଣ ମେଡ଼ିକାଲ ପରିଚାଳନା କରୁଛନ୍ତି, ଏଇଭଳି ପରିଚାଳନା ହୁଏ? ସେଟା ବ୍ଲଡ଼ ନାହିଁ, କିଛି ନାହିଁ ଏଠି। ମାନେ ଅଲ୍ଟ୍ରାସାଉଣ୍ଡ ପାଇଁ 22 ଦିନ, 25 ଦିନ, ଏଠି କ'ଣ ଚାଲିଛି? ସିକ୍ୟୁରିଟି ମାନେ ଲୋକଙ୍କୁ ବାଡ଼େ, ପେସେଣ୍ଟକୁ ବାଡ଼େଇବେ। ଏଠି କ'ଣ ଚାଲିଛି? ଧନ୍ୟ ତମର ବିଶ୍ୱସ୍ତରୀୟ ସେବା, ଧନ୍ୟ ତମ, ଧନ୍ୟ ତମ ବିଶ୍ୱସ୍ତରୀୟ ସେବା ସେ।